ପରିଣତ ବୟସରେ ବିକଳାଙ୍ଗ ସାଜିଛନ୍ତି ନିଶା ବେହେରା। ପାଖରେ ନାହିଁ ସରକାରୀ ସହାୟତା, ଗରିବ ବୁଢ଼ୀ ମାଉଛି ଗୋଡ଼ ଦୁଇଟାକୁ ଉଠାଇ ଚାଲିପାରୁନାହିଁ। ଜୀବନ ଚକ୍ରରେ ସେ ଚାହିଁ ବସିଛି କେତେବେଳେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ, କେବେ ବୟସ ହେଲେ ଭତ୍ତା ଗଣ୍ଡାକ ମିଳିବ। ସେ ପାଠପଢ଼ା ଜାଣିନି, ତେଣୁ ସେ ଭାବୁଛି ଆଧାର କାର୍ଡ଼ରେ ତାର ବୟସ ହୋଇନି, ଭତ୍ତା ଗଣ୍ଡାକ ପାଇବାକୁ ଏଣେ ଅଭିଯୋଗ କରିବା ପାଇଁ ସେ କେମିତି ଯିବ, କାହା ପାଖକୁ। ତା ଗୋଡ଼ ପରା ଅଚଳ, ତା ଆଖିକୁ ଦେଖି ସ୍ପଷ୍ଟ ବାରି ହୋଇ ପଡ଼ୁଛି ସେ ବେସାହାରା। ତେବେ ପ୍ରଶ୍ନ ହେଉଛି, ପ୍ରକୃତରେ ସରକାରଙ୍କର ବେତନଭୋଗୀ ଅଫିସର ବାବୁ, ସରପଞ୍ଚ, ସମିତି ଏବଂ ଗ୍ରାମସେବକ କେବଳ ନାମକୁ ମାତ୍ର ତଦନ୍ତ କାହିଁକି ହେଉନାହିଁ? ଉଚିତ ଲୋକ କାହିଁକି ସୁବିଧା ସୁଯୋଗରୁ ବଞ୍ଚିତ? ତେବେ କେବେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ତେଣ୍ଡାବାଡ଼ି ପଞ୍ଚାୟତର ଟେଣ୍ଟୁଆ ସାହିର ନିଶା ବେହେରାଙ୍କ ଦୁଃଖ କେବେ ଦୂର ହେବ, ତା ଦେଖିବା ପାଇଁ ବାକି ରହିଲା। ଆପଣଙ୍କ ନାଁ? ନିଶାମଣି ମେହେରା। ଆପଣ କେତେ ଦିନ ହେଲା ଏମିତି ଅସୁସ୍ଥ ଅଛନ୍ତି, ଚାଲି ପାରୁନାହାନ୍ତି? ହେଲା ପରା ଦୁଇ ବର୍ଷ। ଦୁଇ ବର୍ଷ ହେଲା ଆପଣ ଚାଲି ପାରୁନାହାନ୍ତି? ନାହିଁ। ଏଥିପାଇଁ ସରକାର କିଛି କହିଛନ୍ତି ଆପଣଙ୍କର, ସରପଞ୍ଚ କି ସମିତି ସଭ୍ୟ, ୱାର୍ଡ ମେମ୍ବର କି ଆପଣଙ୍କର ଯୋଉ ଭିଡବ୍ଲୁ ଗ୍ରାମ ସେବକ, ମାନେ କିଛି କହିଛନ୍ତି? ନା ନା। ଆସିଛନ୍ତି ଦିନ ହେଲେ? ନାହିଁ। କୌଣସି ମେଡିକାଲ କ୍ୟାମ୍ପ ପଡିଲା ବେଳେ ଆପଣଙ୍କୁ କିଏ ଜଣେଇଛନ୍ତି? ନାହିଁ, ଜଣା ଜଣି କିଛି ହେଇନାହିଁ। ମୁଁ କେହି ବି ଜଣେ ନାହାନ୍ତି? ପୁଅ ତ ଜଣେଇ ନାହିଁ, ଆଉ କେହି ଆସିନାହାନ୍ତି? ସରକାରୀ ଲୋକ କେହି ଆସିନାହାନ୍ତି ଆପଣଙ୍କ ପାଖକୁ? ନାହିଁ। କୌଣସି ମେଡିସିନ କିଛି ଦେଇନାହାନ୍ତି? ନାହିଁ। ଆଉ ଆପଣଙ୍କର ତ ବୟସ ହେଇଗଲାଣି, ଆପଣ ଭତ୍ତା ପାଉଛନ୍ତି? ଭତ୍ତା ନା କଥା କିଛି ପାଉନାହାନ୍ତି? କିଛି ନାହିଁ, ନାହିଁ ଭତ୍ତା ନାହିଁ। ଭତ୍ତା ପାଉନାହାନ୍ତି? ହଁ ହଉ, ତାହେଲେ ଏମିତି କେତେ ଦିନ ହେଲାଣି ଆପଣ ଏମିତି ବୟସ ହେଇଛି କି ନାହିଁ ଜାଣିନାହାନ୍ତି ଆପଣ ନିଜେ? ମୁଁ କିଛି ଜାଣିପାରୁନି। ଜାଣିନାହାନ୍ତି କି ଆପଣଙ୍କୁ କୌଣସି ଅଫିସର ଆସିକି କହିନାହାନ୍ତି ଭତ୍ତା ଦେବେ କି ନ ଦେବେ? ବାବା କହିନାହାନ୍ତି, କିଛି କହିନାହାନ୍ତି। ଆପଣ କ'ଣ ମାନେ ଏମିତି ଘର ଆପଣ ପାଇଛନ୍ତି? ହଁ, ଘର ପାଇଛନ୍ତି। ହଁ, ଚାଉଳ ରାସନ କିଛି ପାଉଛନ୍ତି? ହଁ। ଆଉ କହିଲି କି ଆପଣଙ୍କର ଭତ୍ତାଟା ହେଇନି? ହେଇନାହିଁ। କି ଦିବ୍ୟାଙ୍ଗ ହେଲେ ମଧ୍ୟ ଆପଣଙ୍କୁ କିଛି ସହାୟତା ମିଳୁନି? ମିଳିନି। ହଁ, ସରକାରଙ୍କୁ କ'ଣ କହିବେ? ମା, ତ ଦିଅ ଟିକେ ସାହାଯ୍ୟ କର ବୋଲି ବି। ଆଉ କ'ଣ କରିବେ, ଭତ୍ତାଟା ପାଇଲେ ଆପଣ ଉପକୃତ ହେବେ। ହଁ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।